ଶୀତ ଋତୁରେ ଜଳ ଯୋଗାଣ ଠପ୍, କେବେ ମୋଟର ପମ୍ପ ଖରାପ ତ କେବେ ବିଜୁଳି ତାର ଚୋରି ତ ଆଉ କେବେ ଟ୍ରାନ୍ସଫର୍ମର ଖରାପ। ବାଲିଚୁଆ ମେଣ୍ଟାଉଛି ଗ୍ରାମବାସୀଙ୍କ ତୃଷ୍ଣା। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକର ମହାଲିଂ ଗ୍ରାମର ଲୋକେ ଉଦନ୍ତି ନଦୀ ଭରସାରେ ଅଛନ୍ତି। ଉଦନ୍ତି ନଦୀର ଜଳ ଯୋଗାଣ ନିମନ୍ତେ ମୋଟର ଟ୍ରାନ୍ସଫର୍ମର ତାର ବି ଲାଗିଛି, ହେଲେ ଜଳ ଯୋଗାଣ ଠିକ୍ ସମୟରେ ହେଉନାହିଁ। ନଦୀରେ ନିର୍ମାଣ କରାଯାଇଥିବା ଟାଙ୍କି ଖୋଲାଥିବା ଯୋଗୁଁ ଲୋକଙ୍କୁ ବିପଦ ଆଡ଼କୁ ଡାକି ନେଉଛି। ଆମକେ ତ ପେନ୍ ନେଇ ମିଳୁଛେ ନା, ଆଠ ଦିନ ପେନ୍ ଦେଲେ ଦୁଇ ମାସ ପେନ୍ ନେଇ କରି ଖାଉଛୁ। ସେ ସରପଞ୍ଚ ଆର୍ ଲଗାଇଲେ ଆର୍ କାଟି ଦଉଛେ, କେନ୍ତା ସେ କର୍ମୁ? ଆମକେ ମାଲିଙ୍ଗାତି ଖୁବ ଅସୁବିଧା ହେଇଯାଉଛି। ଏହି ଗାଁରେ ନଳକୂପ ଥିବା ବେଳେ ନଳକୂପର ପାଣି ପିଇବା ଉପଯୋଗୀ ନୁହଁ, ଫଳରେ ଲୋକେ ଉଦନ୍ତି ନଦୀରୁ ଯୋଗାଣ ହେଉଥିବା ପାଣିକୁ ପିଉଥିଲେ। ହେଲେ ଆଠ ଦିନ ପାଣି ଦେଲେ ପନ୍ଦର ଦିନ ଜଳ ଯୋଗାଣ ଠପ୍ ହୋଇଥିବା ଯୋଗୁଁ ଲୋକେ ବାଧ୍ୟ ହୋଇ ଦେଢ଼ କିଲୋମିଟର କିଏ ଚାଲି ଚାଲି ଯାଇ ପାଣି ଆଣନ୍ତି ତ ଆଉ କିଏ ସାଇକେଲରେ ଗରା ମାଠିଆକୁ ବାନ୍ଧି ପାଣି ଆଣିବା ପାଇଁ ଯାଇଥାନ୍ତି। ଏହି ଅସୁବିଧା ଦିନେ କି ଦୁଇ ଦିନର ନୁହେଁ, ଏହି ସମସ୍ୟା ସବୁବେଳେ ଲାଗି ରହୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପନ୍ଦର ଦିନ ଗଲା, ମାସେ କି ଗଲା, ଏଇଟା ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ ଚାଲିଛେ। କେତେବେଳେ ତାର ଚୋରି ହେଉଛେ, କେତେବେଳେ ଟ୍ରାନ୍ସଫର୍ମର ଖରାପ ହେଉଛେ, କେତେବେଳେ ମୋଟର ଖରାପ ହେଉଛେ। ଯେନ୍ ପ୍ରଶାସନକେ କହିଲେ ବି ନିକେ ହଁ ଚେଷ୍ଟା କରୁଛେ, ଆଜି କରିବି କାଲକେ କରିବି, ସବୁ ଟାଇମ୍ ଦେଇ ଦେଇକରି ପୁରା ଏଇଟା ହେଇଗଲା ନା। ଆର ଏବେ ସବୁ ପୁରା ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛେ, ବହୁତ ଅସୁବିଧା ହେଉଛେ। ଟାଙ୍କି ଢାକନ ବି ନେଇନ, ଆର ଦୁଇ ଦିନେ ତିନି ଦିନେ ନଲ୍ ଖରାପ ହେଇଯାଉଛେ, ମନେକରି ନଲ୍ ଚାଲବାର ନେଇ କିଛି ନେଇ, ବହୁତ ପବ୍ଲିକ ହଇରାଣ ହେଇଯାଉଛୁ। ଯେତେକି ଜଣାଇଲେ ଫୁଣି ତ ଆଜ୍ଞା କରବା ନେଇ ନା, ଉପରେ ଢାକନ ଗୋଟେ ବି ଲଗାବାର ନେଇ ନା, ଆଠ ଦିନ ଖଣ୍ଡେ ନେଇ ଚାଲବା ନା, ପାଞ୍ଚ ଦିନେ ଖରାପ ହେଇଯାଉଛେ। କେବେ ୱେର୍ ଚୋରି ନେଉଛନ୍, କେବେ ଟାଙ୍କି ଖରାପ ହେଉଛେ, କେବେ ମୋଟର ପୁଡ଼ି ଗଲା ବୁଲୁଛନ୍। ଯଦି ଶୀତ ଋତୁରେ ଏଭଳି ଜଳ ସଙ୍କଟ ଦେଖାଦେଉଛି, ତେବେ ଆଗକୁ ଗ୍ରୀଷ୍ମ ଋତୁରେ କିଭଳି ଲୋକଙ୍କୁ ପାନୀୟ ଜଳ ଯୋଗାଣ କରାଯିବ, ତାହା ଏବେ ଜଳ ଓ ପରିମଳ ବିଭାଗର ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।